ପୁଣି ନୟାଗଡ଼ରୁ ଶିଶୁ ଅପହରଣ ଅଭିଯୋଗ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନାବାଳିକା ନିଖୋଜ। ଧୁନ୍ଧୁ ଗାଡ଼ିଆ ଗାଁରୁ ଆସିଲା ଅଭିଯୋଗ, ଚାରିଦିନ ପରେ ବି ମିଳୁନି ପତା। ତଦନ୍ତ କରୁଛି ପୁଲିସ। ତୃତୀୟ ଲହରର ମୁକାବିଲା ପାଇଁ ତୟାରୀ। ଆଜିଠୁ ଦିଲ୍ଲୀ ଏମ୍ସରେ 6-12 ବର୍ଷର ପିଲାଙ୍କ ଉପରେ କୋଭ୍ୟାକ୍ସିନ୍ର ଟ୍ରାଏଲ୍। ପ୍ରକ୍ରିୟାରେ ଦେଶର 525 ଜଣ ସାମିଲ। ଆଗକୁ 2-6 ବର୍ଷର ପିଲାଙ୍କ ଉପରେ ପରୀକ୍ଷା। ନକଲି କରୋନା ମେଡିସିନ୍ କ୍ରାଇମ୍ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଫାଭିପିରାଭିର୍ ପରେ ଆଜିଥ୍ରୋମାଇସିନ୍ ଓ ନକଲି ଭିଟାମିନ୍ ସି କାରବାର ସନ୍ଦେହ। ଆଉ 14 ଜିଲ୍ଲାକୁ ଲମ୍ବିଛି ଚେର। ହରଡ଼ଘଣାରେ ସ୍ୱାସ୍ଥ୍ୟ ବିଭାଗ। ଡେଲ୍ଟା ପରେ ଚିନ୍ତା ବଢ଼ାଇଲା ଡେଲ୍ଟା ପ୍ଲସ୍, ପୁଣି ଭ୍ୟାରିଆଣ୍ଟ ବଦଳାଇଲା ଭାଇରସ। ଚିହ୍ନିବାକୁ ଚାଲିଛି ରିସର୍ଚ୍ଚ। ନୂଆ ରୂପରେ ଅଧିକ ବିପଦ ନଥିବା କହିଲେ ବିଶେଷଜ୍ଞ। ଏଲ୍ଜେପିରେ ବିଦ୍ରୋହ। ସଂସଦୀୟ ଦଳର ନେତା ପଦରୁ ବିଦା ହେଲେ ଚିରାଗ ପାଶୱାନ। ଏଣ୍ଟ୍ରି ମାରିଲେ ଦାଦା ତଥା ବିହାର ହାଜିପୁର ସାଂସଦ ପଶୁପତି ପାରସ। ଦଳ ବଞ୍ଚାଇବାକୁ ବଡ଼ ନିଷ୍ପତ୍ତି କହିଲେ ନେତା। ଆଜି ପବିତ୍ର ଶୀତଳଷଷ୍ଠୀ। ଦେବ ଦମ୍ପତିଙ୍କର ହେବ ବାହାଘର। ସମ୍ବଲପୁର ସହ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି। କରୋନା କଟକଣା ଭିତରେ ହେବ ରୀତିନୀତି। ପାଖେଇ ଆସୁଛି ଘୋଷ ଯାତ୍ରା। ଶ୍ରୀଜୀଉଙ୍କୁ ସୁନ୍ଦର ଅଙ୍ଗବସ୍ତ୍ରରେ ସଜାଇବାକୁ ଲାଗିପଡ଼ିଛନ୍ତି ବୁଣାକାର। ମହାପ୍ରଭୁଙ୍କ ସେବାରେ ଖୋର୍ଦ୍ଧା ରାଉତପଡ଼ା ଗାଁର 25 ପରିବାର। ଚାଲିଛି ଭଳିକି ଭଳି ପାଟ ବୁଣା। ଶେଷରେ ଆଜି ରଜ ସଂକ୍ରାନ୍ତି। କଟକଣା ଭିତରେ ରାଜ୍ୟବାସୀ ପାଳୁଛନ୍ତି ପର୍ବ। କଟକଣା ଭିତରେ ପିଠାପଣା ସହ ଜମୁଛି ଦୋଳି ଖେଳ। ସେପଟେ ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି।